ବିଦେଶୀ ସୋସିଆଲ ମିଡିଆକୁ କେନ୍ଦ୍ର ସୂଚନା ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଅଭିବ୍ୟକ୍ତିର ସ୍ୱତନ୍ତ୍ରତା ନାଁରେ ଚଳିବନି ଦେଶ ବିରୋଧୀ କାର୍ଯ୍ୟ। ପ୍ରଶ୍ରୟ ଦିଆଯିବନି ଟ୍ୱିଟର ଫେସବୁକ୍ର ଡବଲ ଷ୍ଟାଣ୍ଡାର୍ଡ ନୀତିକୁ। ଦେଶର ଆଇନ ନ ମାନିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଦେଶୀ ଟ୍ୱିଟର ବଦଳରେ ଏବେ ଭାରତରେ ବଢ଼ିଛି ଦେଶୀ ମାଇକ୍ରୋ ବ୍ଲଗିଂ ସାଇଟ୍ କୁର ଚାହିଦା। କୁ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ। ପୁଣି ମାଇକ୍ରୋ ବ୍ଲଗିଂ ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରକୁ କେନ୍ଦ୍ରମନ୍ତ୍ରୀଙ୍କ କଡ଼ା ଚେତାବନୀ। ଭାରତରେ କୌଣସି ସୋସିଆଲ ମିଡିଆ ସାଇଟ୍କୁ ଡବଲ ଷ୍ଟାଣ୍ଡାର୍ଡ ଆଚରଣ ପାଇଁ ଅନୁମତି ଦିଆଯିବନି। ଯିଏ ବି ଦେଶର ଆଇନକାନୁନକୁ ଉଲ୍ଲଂଘନ କରିବ ତାକୁ କେବେ ଛଡ଼ାଯିବନି। ଟ୍ୱିଟର ଫେସବୁକ୍ ଲିଙ୍କଡ୍ଇନ୍ ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକରେ ଭୁଲ ଉପଯୋଗ କରାଗଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଂସଦରେ ପ୍ରକାଶ କରିଛନ୍ତି ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ। କେନ୍ଦ୍ରମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି ଯେ ଭାରତରେ ବିଭିନ୍ନ ସୋସିଆଲ ମିଡିଆର କୋଟି କୋଟି ଫଲୋର୍ସ ରହିଛନ୍ତି। ସମସ୍ତଙ୍କ ପ୍ରତି ସରକାରଙ୍କର ସମ୍ମାନ ରହିଛି। ଡିଜିଟାଲ ଇଣ୍ଡିଆ ଅଭିଯାନରେ ସୋସିଆଲ ମିଡିଆର ବଡ଼ ଭୂମିକା ରହିଛି। ମିଡିଆ ପ୍ଲାଟଫର୍ମଗୁଡ଼ିକ ଏଠାରୁ ଅର୍ଥ ରୋଜଗାର କରନ୍ତୁ, ମାତ୍ର ଦେଶର ଆଇନ ଏବଂ ସମ୍ବିଧାନର ନୀତି ନିୟମକୁ ପାଳନ କରିବାକୁ ପଡ଼ିବ। ଆଜ ଇସ ସଦନ କେ ପଟଲ ସେ ଚାହେ ଓ ଟ୍ୱିଟର ହୋ, ଚାହେ ଓ ଫେସବୁକ୍ ହୋ, ଚାହେ ଓ ଲିଙ୍କଡ୍ଇନ୍ ହୋ ୟା କୋଇ ହୋ ୟା ହ୍ୱାଟ୍ସଆପ୍ ହୋ, ମୈଁ ବିନମତା ସେ ଆଗ୍ରହ କରୁଙ୍ଗା, ଭାରତ ମେ ଆପ କାମ କରିଏ, ଆପକେ କରୋଡୋ ଫଲୋଅର ହେ, ହମ ଉସକା ସମ୍ମାନ କରତେ ହେ, ପୈସେ ଭି କମାଇଏ, ଲେକିନ ଭାରତ କେ ସମ୍ବିଧାନ କୋ ଆପକୋ ପାଳନ କରନା ହୋଗା, ଭାରତ କେ କାନୁନ କୋ ଆପକୋ ପାଳନ କରନା ହୋଗା, ୟା ମୈଁ କହିନା ଚାହୁଁ। ଗତ ଗଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀର ଲାଲକିଲ୍ଲାରେ ଘଟିଥିବା ଘଟଣା ପରିପ୍ରେକ୍ଷୀରେ ଟ୍ୱିଟରର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆମେରିକାର କ୍ୟାପିଟାଲ ହିଲ୍ ହିଂସାରେ ସେଠାକାର ପୁଲିସ ତଦନ୍ତର ପରିସରଭୁକ୍ତ ହୋଇ ସରକାରଙ୍କୁ ସହଯୋଗ କରିଥିଲା ସୋସିଆଲ ମିଡିଆ, ମାତ୍ର ଲାଲକିଲ୍ଲା ଘଟଣାରେ ଏହା ଭାରତ ସରକାରଙ୍କ ବିରୋଧରେ କାମ କରୁଛି। ଏପରି ଦମୁହା ନୀତିକୁ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ। ଏହା ସହିତ ନରସଂହାରକୁ ସମର୍ଥନ କରୁଥିବା ହାସ୍ୟକୁ ଟ୍ୱିଟର କିପରି ଟ୍ରେନ୍ କରାଉଛି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଐସା କ୍ୟା ହେ ସାର୍ कि मुंबई वॉशिंगटन के कैपिटल हिल पर जब रैनसैकिंग होती है, पुलिस को कार्रवाई करना पड़ता है, तो कुछ ये माइक्रो ब्लॉगिंग कंपनियां उसके साथ खड़ी हो जाती हैं, और जब यहां पर लाल किले पर हमला होता है जो भारत की गरिमा का प्रतीक है, तो उसके विरोध में खड़ी हो जाती है। ये डबल स्टैंडर्ड नहीं चलेगा। ये सारी कंपनियां जान लें, हम भारत के संविधान में फ्रीडम ऑफ स्पीच है, लेकिन 19(2) में यह भी लिखा हुआ है, इट इज सब्जेक्ट टू रीजनेबल रिस्ट्रिक्शन बिकॉज ऑफ सॉवरेनिटी इंटीग्रिटी ऑफ इंडिया। ये क्या मजाक है कि आप नरेंद्र मोदी मैसेकर ऑफ किसान हैशटैग करते हैं, इसका मतलब क्या है? भारत सरकार व्यक्ति विशेष मीडिया एवं न्यायपालिकार स्वतंत्रता पाई प्रतिबद्ध अछंती, मात्र देशर एकता अखंडता सहित कोनोसी सालिस करा जीवनी। सोशल मीडिया माध्यम रे कोनोसी अपप्रचार को केबे भी प्रश्रय दिया जीवनी। आवर कमिटमेंट फॉर फ्रीडम ऑफ मीडिया, राइट्स ऑफ इंडिविजुअल्स एंड इंडिपेंडेंस ऑफ जुडिशरी इज कंप्लीट एंड टोटल, बट वी आर इक्वली कंसर्न अबाउट सॉफ्ट सेफ्टी सिक्योरिटी सॉवरेनिटी ऑफ इंडिया। और इन पक्षरे विदेशी माइक्रो ब्लॉगिंग साइट ट्विटर रो देश विरोधी कार्य पाई लोक माने एबे स्वदेशी माइक्रो ब्लॉगिंग साइट କୁ ପ୍ରତି ଅଧିକରୁ ଅଧିକ ଆଗ୍ରହୀ ହେଉଥିବାର ଜଣାପଡ଼ିଛି। ଏହା ମଧ୍ୟରେ ପ୍ରସାର ଭାରତୀ ଭଳି କେନ୍ଦ୍ର ସରକାରଙ୍କ ସଂସ୍ଥା କୁରେ ଆକାଉଣ୍ଟ ଖୋଲି ସକ୍ରିୟ ରହିଥିବାର ଦେଖାଯାଇଛି। ତେଣୁ ଆଗକୁ ବିଦେଶୀ ଟ୍ୱିଟରର କଡ଼ା ପ୍ରତିଦ୍ୱନ୍ଦ୍ୱୀ ଭାବରେ ସ୍ୱଦେଶୀ କୁ ସମସ୍ତଙ୍କର ଗ୍ରହଣୀୟ ହୋଇପାରେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।